ଫ୍ରେଣ୍ଡସ୍, ଏବେ ଆସିଯାଇଛି କାଳବୈଶାଖୀ ସହିତ ବାତ୍ୟା ମୁହାଁର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଗତ ସପ୍ତାହରେ ତିନି ଦିନ ଧରି ଲଗାଣ ବର୍ଷା ଜାରି ରହିବା ଦ୍ୱାରା 10ରୁ ଅଧିକ ଜିଲ୍ଲାରେ ପ୍ରଭାବିତ ହୋଇଥିଲା। ଏବେ ପୁଣି ଥରେ 2ରୁ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିବ ବୋଲି ପୂର୍ବ ଅନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଯେ 3 ନଭେମ୍ବର ବେଳକୁ ଉତ୍ତର ଆରବ ସାଗରରେ ଏକ ଲଘୁଚାପ ବଳ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 5 ତାରିଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତରେ ପରିଣତ ହେବ। ପ୍ରଭାବରେ ପୂର୍ବ ଓ ଦକ୍ଷିଣ ଭାରତର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଅବପାତ ଅଧିକ ଘନୀଭୂତ ହେବ କି ନାହିଁ, ସେ ନେଇ ପାଣିପାଗ ବିଭାଗରୁ କୌଣସି ଆକଳନ କରାଯାଇ ନାହିଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟନାଥ ପଶୁପାଳଙ୍କ କହିବା ଅନୁଯାୟୀ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପବନ ବହୁଛି। ଉତ୍ତର ଭାରତରେ ସୃଷ୍ଟି ହେଉଥିବା ଗୁରୁଚାପ ଜାରି ରହିଛି। ଆସନ୍ତାକାଲିଠାରୁ ତାହା ଅଧିକ ବିସ୍ତୃତ ହେବ, ଯାହାକି ପାକିସ୍ତାନଠାରୁ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପିବ। ଏବେ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାଦ୍ୱାରା 1 ଓ 2 ଦକ୍ଷିଣ ଓଡ଼ିଶାରେ ମେଘ ପାଗ ରହିବା ସହ ହାଲୁକା ସ୍ୱଳ୍ପ ବର୍ଷା ହୋଇପାରେ। 3 ତାରିଖରେ ଥାଇଲାଣ୍ଡର ଦକ୍ଷିଣରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାୟତଃ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। 6 ନଭେମ୍ବରରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥାପିତ ହେବ। 7 ତାରିଖରେ ଆଣ୍ଡାମାନ ଅତିକ୍ରମ କରିବ। ତା ସହିତ ବାତ୍ୟା ମୁହାଁ ଆଜି ମଧ୍ୟାହ୍ନରେ ଲାକ୍ଷାଦ୍ୱୀପଠାରୁ ଦକ୍ଷିଣରେ ରହିଥିଲା। କାଲି ସକାଳ ସୁଦ୍ଧା କ୍ରମଶଃ ଅଧିକ ଘନୀଭୂତ ହୋଇ ଅତି ପ୍ରବଳ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 6 ତାରିଖ ବେଳକୁ ଦକ୍ଷିଣ ଓମାନକୁ ସ୍ପର୍ଶ କରିବାକୁ ପୂର୍ବ ଅନୁମାନ କରାଯାଇଛି। ତ ଏଇଥିଲା ଛୁଟି ଅପଡେଟ୍ କାଳବୈଶାଖୀକୁ ନେଇ ଏବଂ ମୁହାଁ ବାତ୍ୟାକୁ ନେଇ। ତ ଆମର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ବି ଅପଡେଟ୍ ଜଣାଇବୁ ଆପଣମାନେ ସେ ଭିଡ଼ିଓଟିକୁ ସବୁ ପ୍ରଥମେ ଦେଖିପାରିବେ।